ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଜାଣିବା ଏକ ଏରର୍ ବିଷୟରେ, ଯାହାକି ଆମକୁ ଫୁଲ୍ ଆଣ୍ଡ ଫାଇନାଲ୍ ଆପ୍ଲାଏ କଲାବେଳେ ଦେଖିବାକୁ ମିଳିବ। ଆଉ ସେ ଏରର୍ଟି ହେଉଛି ଅନଏବୁଲ୍ ଟୁ ଗେଟ୍ ସର୍ଭିସ୍ ଡିଟେଲ୍ସ। ଆମକୁ ସାଧାରଣତଃ ଏହି ଏରର୍ଟି 10C apply କଲାବେଳେ ଦେଖିବାକୁ ମିଳିବ। 10Cଟି ହେଉଛି ଆମର ପିଏଫ୍ର ପେନସନ୍ ପଇସା। ନହେଲେ ଆମକୁ ଆଉ ଗୋଟେ ଏରର୍ ଦେଖିବାକୁ ମିଳିବ, "Date of exit in respect of member is not available." ଏହି ଏରର୍ ଦେଖି ଆପଣ ଜମାରୁ ବ୍ୟସ୍ତ ବା ଚିନ୍ତା କରନ୍ତୁ ନାହିଁ। ଏହା ଇପିଏଫ୍ଓ ଦ୍ୱାରା ଦିଆଯାଇଥିବା ଅଯଥା ଟେନସନ୍ ଏଗୁଡ଼ିକ। ଆମକୁ ଏ ଏରର୍ଟି କାହିଁକି ଦେଖିବାକୁ ମିଳୁଛି ନା, କିଏ କିଏ କହୁଛନ୍ତି କି ଆମେ ଯେଉଁ ୟୁଏଏନ୍, ଯେଉଁ ଡେଟ୍ ଅଫ୍ ଏକ୍ଜିଟ୍ ପକାଉଛନ୍ତି, ତାହାକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ଆମେ ଆପ୍ଲାଏ କରିଦେଉଛନ୍ତି ଫୁଲ୍ ଆଣ୍ଡ ଫାଇନାଲ୍, ସେଥିପାଇଁ ଆମକୁ ଦେଖିବାକୁ ମିଳୁଛି ଏଇ ଏରର୍ଟି। ସେ ଯାହା ବି ହେଉ, ଆମକୁ କିଛି ଟେନସନ୍ ନେବାର ନାହିଁ କି ଚିନ୍ତା କରିବାର ନାହିଁ। ଏହି ଏରର୍ଟି ତା'ର ଆପେ ଆପେ ଚାଲିଯିବ, କିନ୍ତୁ ଆମକୁ ପ୍ରତ୍ୟେକ ଦିନ ଚେକ୍ କରିବାକୁ ପଡ଼ିବ। ଆଉ ଆପଣଙ୍କଠୁ ଏ ଏରର୍ଟି କେତେ ଦିନ ପରେ ଗଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।